ବର୍ତ୍ତମାନ ଆମେ ଖଜୁରୀପଡ଼ା ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଅଛୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଟାଇମ୍ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଟାଇମ୍ 12:18 ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଯୋଗାଣ ବିଭାଗ ଅଧିକାରୀଙ୍କର କାର୍ଯ୍ୟାଳୟ ଖୋଲା ହେଇନାହିଁ। ତାଲା ଝୁଲୁଛି କାର୍ଯ୍ୟାଳୟରେ। କିଛି ହିତାଧିକାରୀ ନିଜର ଛୋଟ ଛୁଆଙ୍କୁ ଧରି ଆସିଥିଲେ ଆଜି ଆଧାର କାର୍ଡ଼ରେ, ଆମର ରାସନ କାର୍ଡ଼ରେ ନାଁ ପଞ୍ଜୀକରଣ କରିବା ପାଇଁ, କିନ୍ତୁ ଘଣ୍ଟା ଘଣ୍ଟା ଧରି କାର୍ଯ୍ୟାଳୟ ବନ୍ଦ ଥିବା ସକାଶେ ଘଣ୍ଟା ଘଣ୍ଟା ଧରି ଆଜି ବ୍ଲକ ସାମ୍ନାରେ ଅଛନ୍ତି। ଚାଲନ୍ତୁ ସିଧାସଳଖ ତାଙ୍କୁ ପଚାରିବା କେତେବେଳୁ ଆସିଲେଣି ଆଉ କେତେବେଳୁ ଆସିକିନା ଜଗିଛନ୍ତି କାର୍ଯ୍ୟାଳୟ ଆଗରେ। ଚାଲନ୍ତୁ ସିଧାସଳଖ ପଚାରିବା। କ'ଣ କହିବ, କେତେବେଳୁ ଆସିଲଣି ବ୍ଲକକୁ? କ'ଣ ପାଇଁ ଆସିଥିଲ? କେତେବେଳୁ ଆସିଲଣି? 10:00 ଅଧେ। କ'ଣ ପାଇଁ ଆସିଥିଲ? ରାସନ କାର୍ଡ଼ ନ୍ୟୁ କରିବା ପାଇଁ ଆସିଥିଲି। କେତେ ମାନେ ବର୍ତ୍ତମାନ ସୁଦ୍ଧା ହେଇପାରିନି ନା କ'ଣ? ନାଇଁ ସାର୍, ଆସିନାହାନ୍ତି ସବୁବେଳେ ସାର୍। ତମେ 10:00 ଆସିନା ଜଗିଛ? 10:00 ଅଧେ ଆସିଛୁ। ଛୁଆକୁ ବି ଧରିକିନା ଆଇଛ? ହଁ ସାର୍। କେଉଁଠୁ ଆସିଥିଲ ତମେ ଏଇଟା? କେତେ ବାଟ ହବ ଏଇଠୁ? 12 କିଲୋମିଟର। ତ ଆଉ କେତେବେଳେ ଯାଏ ଜଗିବ ତମେ? କ'ଣ ପାଇଁ ଆସିଥିଲ ବ୍ଲକକୁ? କେତେ ଥର ଆସିଲଣି? ଏବେ ଯୋଉ ଏବେ କ'ଣ ଅଫିସ ତାଲା ପଡ଼ୁଛି ନା କ'ଣ? ତ 10 ଆସିଲଣି କାର ଏଇ ଛୁଆର ବିଲିଂ କରିବାକୁ ଆସୁଛ? କୁଆଡ଼େ ଆସିଥିଲ ଆଜି? ଏଇଟା କ'ଣ ବିଡ଼ିଓ ପାଖକୁ ଆସିଥିଲି ଯେ ଆମେ 1000 ଟଙ୍କାଟେ ପାଇପାରୁନା। କେଉଁ ପଇସା? ଏଇ ଆମ ଯୋଉଟା ଦେଉଛି ଏବେ ହଜାର। ହଁ, 1000 ଟଙ୍କାରେ ପାଇପାରୁନା, ସେଥିପାଇଁ ବିଡ଼ିଓ ପାଖରେ ବିଡ଼ିଓ ଦେଖିଦେଲ ଯେ ଏମ୍ ଆଇ ପାଖକୁ ଯାଉ, ଏମ୍ ଆଇ ଜାଗା ତାଲା ପଡ଼ୁ। ଏମ୍ ଆଇ ତମେ କେତେବେଳେ ଆସିଲଣି? ମୁଁ ସକାଳୁ ଆସିଲି, 8:00। 8:00 ଆସିଛ, ବର୍ତ୍ତମାନ 12:30 ହେଲାଣି, କିନ୍ତୁ ଅଫିସ୍ ଖୋଲା ହେଇନି ଯୋଗାଣ ବିଭାଗ ଅଧିକାରୀଙ୍କର। ଖୋଲା ହେଇନି, 12:00 ହେଲା ନା। ଆଉ କେତେବେଳେ ଯାଏଁ ଜଗିବ? ଅଛନ୍ତି ବର୍ତ୍ତମାନ ଆମ ସହିତ ଅଛନ୍ତି ଅନନ୍ତ ଦିଗାଲ। ଚାଲନ୍ତୁ ସିଧାସଳଖ ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି ଆଜି ବ୍ଲକ କାର୍ଯ୍ୟାଳୟରେ, କ'ଣ ପାଇଁ ଆଜି ଏତେବେଳେ ଯାଏଁ ଖୋଲା ହେଇନି, ଅଫିସ୍ କ'ଣ ହେଇଛି ତାଙ୍କୁ ସିଧାସଳଖ ପଚାରିବେ। କ'ଣ କହିବେ ଆଜ୍ଞା, କ'ଣ ହେଇଛି ଅସୁବିଧା? ଦେଖନ୍ତୁ, ଖଜୁରୀପଡ଼ା ବ୍ଲକରେ ଯୋଗାଣ ବିଭାଗ ଏପର୍ଯ୍ୟନ୍ତ ତାଲା ପଡ଼ିଛି। ରାସନ କାର୍ଡ଼ରେ ଅନେକ ଲୋକଙ୍କର ନାଁ ସଂଯୋଗ ହୋଇନାହିଁ ଏବଂ ନୂତନ ରାସନ କାର୍ଡ଼ ମଧ୍ୟ ଲୋକଙ୍କର ହୋଇପାରିନାହିଁ, ଯୋଉଦ୍ୱାରା କି ଆଜି ଶହ ଶହ ଲୋକ ପୁନର୍ବାର ଆସି ବ୍ଲକ ଆଗରେ ଧାରଣା ଦେଇଛନ୍ତି, ମାନେ ରାସନ କାର୍ଡ଼ ପାଇଁ ଗହଳି କରୁଛନ୍ତି। ଏ ବାବଦରେ ନେଇକି ଆମେ 20 ତାରିଖରେ ବିଜେପି ତରଫରୁ ମଧ୍ୟ ରାସନ କାର୍ଡ଼ ପାଇଁ ଏଠି ଆନ୍ଦୋଳନ କରିଥିଲୁ। ଆଜି ଯାହା ଦେଖାଯାଉଛି ଯେ ଅନେକ ମହିଳା ନିଜ ନିଜ ଛୁଆମାନଙ୍କୁ ଧରି ଆସି ଅପେକ୍ଷା କରୁଛନ୍ତି, କିନ୍ତୁ ଯୋଗାଣ ବିଭାଗ ଏପର୍ଯ୍ୟନ୍ତ ବନ୍ଦ ରହିଛି ଏବଂ ଆମର ଯୋଗାଣ ଅଧିକାରୀଙ୍କୁ ମଧ୍ୟ ଯୋଗାଯୋଗ କଲେ ତାଙ୍କ ସହିତ ସମ୍ପର୍କ ହୋଇପାରୁନି, ତେଣୁ ଲୋକ ଅପେକ୍ଷାରେ ଅଛନ୍ତି। ଶୁଣୁଥିଲେ ଆପଣ ଯାହା କହୁଥିଲେ, ଆମେ ବର୍ତ୍ତମାନ ଯେହେତୁ କାର୍ଯ୍ୟାଳୟ ବନ୍ଦ ଅଛି, ଆମେ ଯୋଗାଣ ବିଭାଗ ଅଧିକାରୀଙ୍କୁ କଲ୍ ମାଧ୍ୟମରେ ଯୋଗାଯୋଗ କରିବା, ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି? ଶୁଣୁଥିଲେ ଆପଣ, ଆମେ କାର୍ଯ୍ୟାଳୟ ତ ବନ୍ଦ ଥିଲା, କିନ୍ତୁ ଯେତେବେଳେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ମୋବାଇଲ ବି ସ୍ୱିଚ୍ ଅଫ୍ ଅଛି, ତ ଆମେ ଆଜି ଏମ୍ ଆଇ କେତେବେଳକୁ ତାଙ୍କ କାର୍ଯ୍ୟାଳୟକୁ ଆସୁଛନ୍ତି ବର୍ତ୍ତମାନ ବି ମୁଁ ଟାଇମ୍ ଦେଖାଇବି। ଆମେ ଆପଣଙ୍କୁ 12:18 ଦେଖାଇଥିଲୁ, 12:34 ହେଲାଣି। ଆମେ ବି ଆଜି ଦିନ ତମାମ ଜଗିକିନା ବସିବୁ ଯୋଗାଣ ବିଭାଗ ଅଧିକାରୀ ତାଙ୍କ କାର୍ଯ୍ୟାଳୟକୁ କେତେବେଳେ ଆସୁଛନ୍ତି। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ାରୁ ସତ୍ୟପ୍ରିୟ ମହାପାତ୍ର, ଫୋକସ୍ ପ୍ଲସ୍। ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା, ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର, ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।